ତେଲାଙ୍ଗ ପିପିଲିର ଜନସାଧାରଣ ଚାହାନ୍ତି ପରିବର୍ତ୍ତନ। ଦଳଗତ ନିର୍ବିଶେଷରେ ଏଠାର ଜନସାଧାରଣ 35 ବର୍ଷ ହେଲା ଯେଉଁ ଅରାଜକତା ଭିତରେ ଏବଂ ଗୁଣ୍ଡାଗର୍ଦ୍ଦି ଭିତରେ ଥିଲେ, ଡେଲାଙ୍ଗ ପିପିଲିର ଇତିହାସକୁ ପୁନରାବୃତ୍ତି ନକରି ଡେଲାଙ୍ଗ ପିପିଲି ଶାନ୍ତି ମୈତ୍ରୀର ଅଞ୍ଚଳ, ଚାନ୍ଦୁଆର ଶିଳ୍ପ ଯେଉଁଠି ଗାନ୍ଧୀ ଆସିଥିଲେ ଡେଲାଙ୍ଗ ଅଞ୍ଚଳରେ, ତେଣୁ ପିପିଲି ଡେଲାଙ୍ଗର ଜନସାଧାରଣ ଚାହାନ୍ତି ପରିବର୍ତ୍ତନ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ଦଳଗତ ନିର୍ବିଶେଷ ସମାନ ଚାହାନ୍ତି ଡେଲାଙ୍ଗ ପିପିଲି ଏଥର ପରିବର୍ତ୍ତନ ହେଉ। 35 ମାସ ପାଇଁ ଆଶ୍ରିତ ପଟ୍ଟନାୟକ ଆମେ ନିର୍ବାଚିତ କରିବୁ। କେତେ ଆଶା ରଖିଛନ୍ତି ପରିବର୍ତ୍ତନ ହେବ ବୋଲି? ସମ୍ପୂର୍ଣ୍ଣ ଆଶା ଅଛି ପରିବର୍ତ୍ତନ ହେବ, ସମ୍ପୂର୍ଣ୍ଣ ଆଶା ବିଶ୍ୱାସ ଭରସା ଜନସାଧାରଣଙ୍କର ଅଛି। ଯେଉଁ ଭଳିଭାବରେ ଫନିଗ୍ରସ୍ତମାନଙ୍କୁ ଆଜି ହଇରାଣ କରାଯାଇଛି, ତେଣୁ ପରିବର୍ତ୍ତନ ଆମେ ଚାହୁଁଛୁ, ପରିବର୍ତ୍ତନ ହେଉ। ଯଦି ଆଶ୍ରିତ ପଟ୍ଟନାୟକ 3 ବର୍ଷ କିଛି କାମ ନ କଲେ ପୁଣି ବି ତାଙ୍କୁ ପରିବର୍ତ୍ତନ କରାଯାଉ, ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ପରିବର୍ତ୍ତନ ସମସ୍ୟା ମିଳିବନି। ଆଚ୍ଛା, ଆପଣ ତ ଆମେ ବି ବିଭିନ୍ନ ଅଞ୍ଚଳ ବୁଲୁଛୁ ପିପିଲି ଏବଂ ଡେଲାଙ୍ଗର, ଦେଖୁଛୁ ଅନେକ ସମସ୍ୟା ରହିଛି। ଆପଣ ଫନି କ୍ଷତିଗ୍ରସ୍ତଙ୍କ କଥା ଉଠାଇଲେ, ତା ସହିତ ଅନେକ ଲୋକଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆବାସ ମିଳିନି, ଏଭଳି ଅନେକ ସମସ୍ୟା ରହିଛି। ତେବେ ପିପିଲି ଏନ୍ଏସିରେ ମୁଖ୍ୟ ସମସ୍ୟା ଗୁଡ଼ିକ ସବୁ କ'ଣ ରହିଛି? ପିପିଲି ଏନ୍ଏସିରେ 2012 ମସିହାରେ ଏପର୍ଯ୍ୟନ୍ତ ବସ୍ ଷ୍ଟାଣ୍ଡଟିଏ ଖାଲି ଶୁଭୋଦୟ ଏପର୍ଯ୍ୟନ୍ତ ହେଇନି, ଏବଂ 20 କୋଟି ଟଙ୍କାରେ ଚାନ୍ଦୁଆ ଶିଳ୍ପ ପାଇଁ ହୋଇଥିବା ଘର ଆଜି ଭୂତକୋଠି ହେଇଛି। ଦଳୀୟ କାର୍ଯ୍ୟ ଯେଉଁ ବିଜୁ ଜନତା ଦଳର ସେ ଗୁଣ୍ଡାଗର୍ଦ୍ଦିମାନେ ସେଠି ଶୋଉଛନ୍ତି, ଚାନ୍ଦୁଆ ଶିଳ୍ପୀମାନଙ୍କର ଉନ୍ନତି ହେଇନି। ଆଜି ସାଧାରଣ ଲୋକଟିଏ ଆସିଲେ ବସ୍ ଷ୍ଟାଣ୍ଡଟିଏ ନାହିଁ, ସାଧାରଣ କଲ୍ୟାଣ ମଣ୍ଡପଟିଏ ନାହିଁ। ଆଜି ଗରିବ ଲୋକଟିଏ ଯାଉଛି 40,000 ଟଙ୍କା ଦେଇକି ଆଜି ବାହାର ମଣ୍ଡପରେ ବାହାଘର କରୁଛି, ତେଣୁ ଏନ୍ଏସିର କୌଣସି ପ୍ରକାର ଉନ୍ନତି ହେଇନି।